ଆମର ମୋଦିଜୀଙ୍କର ଯେଉଁ ହର୍ ଘର୍ ତ୍ରିରଙ୍ଗା, ତାଙ୍କର ଯେଉଁ ମହତ୍ ଉଦ୍ଦେଶ୍ୟ ଅଛି, ସେଇ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଇଏ ଆମର ଗୋଟେ ଛୋଟ ପ୍ରୟାସ। ସାଧାରଣ ଲୋକମାନେ ତ ନିଶ୍ଚୟ ସମସ୍ତେ ଦେଶଭକ୍ତିରେ ଅନୁପ୍ରାଣିତ ଅଛନ୍ତି ଆମ ଦେଶବାସୀ। ଇଏ ମୋତେ ଅନୁଭବ ହେଉଛି ପୁରା ପ୍ରତି ଘରେ ଆମ ଗୀତଟି ବାଜିବ। ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନକୁ ନେଇ ହର୍ ଘର୍ ତ୍ରିରଙ୍ଗା, ଘରେ ଘରେ ଆମେ ତ୍ରିରଙ୍ଗା ଉଡ଼େଇବା, ଏଇ ଭାବନାକୁ ନେଇ ରାଷ୍ଟ୍ରପ୍ରେମକୁ ଆହୁରି ଉଜ୍ଜୀବିତ କରିବା ପାଇଁ ଆମେ ଗୀତ ପ୍ରସ୍ତୁତ କରିଛୁ। ଆକୁ ସୁନ୍ଦର ଭାବେ ଗାଇଛନ୍ତି ନେହା ଆଉ ନନ୍ଦିନୀ ଶତପଥୀ। ଅତି ସୁନ୍ଦର ଆଉ ଚମତ୍କାର ହେଇଛି, ପାରମ୍ପରିକ ସ୍ୱରରେ ଯଦିଓ ହେଇଛି କିନ୍ତୁ ଅତି ଚମତ୍କାର ହେଇଛି। ଉଡ଼ରେ ତ୍ରିରଙ୍ଗା ଉଡ଼, ଦେଶ ସାରା ଘରେ ଘରେ ଉଡ଼। ଏ ବର୍ଷ ଏତେ ଖାସ୍ ରହିଛି ଯେ ଗୋଟେ ତ୍ରିରଙ୍ଗାର ଚାରିଆଡ଼େ ଖାଲି ରଙ୍ଗ ବେରଙ୍ଗର ତ୍ରିରଙ୍ଗା। ସମଗ୍ର ବିଶ୍ୱରେ ତ ଆମ ତ୍ରିରଙ୍ଗା ହେଉଛି ନମ୍ବର ୱାନ୍, କିନ୍ତୁ ସେ ତ୍ରିରଙ୍ଗା ଯେଉଁଠି ଦେଖିବ ଏବେ ତ୍ରିରଙ୍ଗା, ଯେଉଁଠି ଦେଖିବ ତ୍ରିରଙ୍ଗା, ଛୋଟ ଠାରୁ ବଡ଼ କି ଦେଶପ୍ରେମରେ ପେଟ ପୁରି ଉଠିବ ସେହି ଭାବନା ହିଁ ଜାଗ୍ରତ ହେବ। ଆମ ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଯେଉଁ ଆଜାଦି କା ମହୋତ୍ସବ ସମସ୍ତେ ସାରା ଭାରତବର୍ଷ ପାଳନ କରୁଛି, ସେଥିପାଇଁ ଏ ଗୋଟେ ଆଜି ଆମେ ଗୋଟେ ସେ ମହୋତ୍ସବରେ ଏ ବର୍ଷ ସାମିଲ ହେଇଗଲୁ।